କହିବା କାହାକୁ ବୁଝିବ କିଏ ସାଧାରଣ ଲୋକର ଅସାଧାରଣ ବାଣୀ। କ'ଣ କଥାଟି ଭାଇ ଦେଖ, ଆଜି 6 ତାରିଖ ସୋମବାର ଭୂଷୁଣ୍ଡିପୁରରେ ଆଜି ଗୋଟା ମର୍ମାହତ ଦୁର୍ଘଟଣା ଘଟିଯାଇଛି। କେଉଁଥିରେ ନା ବାଣ ନମ୍ବର 2ରେ, କିନ୍ତୁ ବାଣ ନମ୍ବର 1 ଯେଉଁଟାକି ଜଗତସିଂହପୁର ପଟେ ଘଟଣା ଘଟିଥିଲା, କିନ୍ତୁ ଭୂଷୁଣ୍ଡିପୁରରେ ଆଜି ଯେଉଁ ବାଣ ନମ୍ବର 2ରେ ଆଜି ଘଟଣା ଘଟିଗଲା, ଏଥିପାଇଁ ପ୍ରଶାସନଙ୍କ ପାଖେ କିଛି ଖବର ଅନ୍ତର ନାହିଁ। ରାତି ପାଇଲେ ଆନନ୍ଦର ଉତ୍ସବ ହୋଇଥାନ୍ତା, ବାଣ ଫୁଟିଥାନ୍ତା, କେତେ କ'ଣ ହେଇଥାନ୍ତା, କିନ୍ତୁ ଏଇ ବାଣ ନମ୍ବର 2 ଆଜି 4 ଜଣଙ୍କର ପ୍ରାଣ ନେଇଗଲା। ବାଣ ନମ୍ବର 1 ନେଇଥିଲା 3 ଜଣଙ୍କର, ଇଏ ଶ୍ରେଷ୍ଠ। ହଉ ଭାଇ, ବ୍ୟବସାୟ କରୁଛି, କାହାର ଚଡ଼ିଟିଏ ବଡ଼ ସାଇଜ୍ ଅଛି, ଢିଲାଳିଆ କାହିଁକି ତଳକୁ ଓହଳିଛି, କିଏ ବିନା ହେଲମେଟରେ ଗାଡ଼ି ଚଲେଇକି ଯାଉଛି, ସିଟ୍ ବେଲ୍ଟ ନାହିଁ। ପ୍ରଶାସନର ବେଶୀ ଦାୟିତ୍ୱ। କ'ଣ ପାଇଁ ଚଡ଼ିଟା ଓହଳିକି ରହିଛି, କ'ଣ ପାଇଁ ଗାଡ଼ି ଚଲାଉଛି, ମୋବାଇଲଟା କାନରେ ଗେଞ୍ଜିଛି, ମାନେ ଆକ୍ଚୁଆଲି ଦେଶକୁ ବହୁତ ସୁରକ୍ଷା ଦେଉଛନ୍ତି। ଠିକ୍ ଅଛି, ଏଇଟା ତୁମର କର୍ତ୍ତବ୍ୟ। କାହିଁକି ନା ଚଡ଼ି ଭିତରେ ଆଜିକାଲି ବି ଚୋରମାନଙ୍କୁ ବିଶ୍ୱାସ ନାହିଁ, ଚଡ଼ି ଭିତରେ କ'ଣ ପୁରେଇକି ନେଇ ପଳାଉଛନ୍ତି। ତେଣୁ ପେଣ୍ଟ ଖୋଲେଇକି ଚଡ଼ି ଦରାଣ୍ଡିକି ଦେଖିଛ, ଭଲ କଲ ଭାଇ। କିନ୍ତୁ ପ୍ରଶାସନ ଜାଣିପାରୁନି, ବାଣ ସେଠି ଭିଡ଼ା ହେଉଛି, ବିସ୍ଫୋରଣ ହେଉଛି, ଏଇଟା କାହାକୁ ଜଣାପଡ଼ୁନି, କେହି ଜାଣନ୍ତିନି। ଆଜି ଯେତେବେଳେ ମରିଗଲେ ସେଠାକାର ଲୋକ କହୁଛନ୍ତି ଏଠି ବାଣ ଭିଡ଼ା ହୁଏନି, ଆଉ ସେଠି ସେମାନେ ରହୁଥିଲେ କ'ଣ, ଏଠି ଅଣ୍ଡା ସୁମଉଥିଲେ ରହିକିରି, ସେଠି କ'ଣ ରହିଥିଲେ, କ'ଣ ସବୁଯାକ ଦାସକାଠିଆ ମାଡ଼ କରୁଥିଲେ। ଗୋଟେ ତ ଫିମେଲ ନଥିଲେ, ସବୁଯାକ ମେଲେ। ତାହେଲେ କ'ଣ କରୁଥିଲେ, ଦାସକାଠିଆ, ମରା ରେ ମରା। ସେଠି ଚାଲୁଥିଲା କହିବାକୁ ଡରୁଛନ୍ତି। କହିଲା ସତ କହିବାକୁ କିଆଁ ଡରିବି, ସାଧାରଣ ଲୋକ ସତ କହି ପଛେ ମଲେ ମରିବି। ମରିବ, ଆରେ ଭାଇ କ'ଣ କରାଯିବ। ତମେ ଆଜି ସତୀପଣ ଦେଖାଉଛ, ଏଠି ରହୁଥିଲେ, ବାଣ ଭିଡ଼ା ହେଉନଥିଲା। ବାଣ ଭିଡ଼ା ହେଉନଥିଲା, ତାଙ୍କ ବାଆ ଫୁଟିଗଲା। କ'ଣଟା ଫୁଟିଲା ତାହେଲେ, ବାଣ ଫୁଟିଲା ନା କ'ଣଟା, ଚଡ଼ି ତଳଟା ଫୁଟିଲା। ସବୁ ଚୋରମୟ ହେଇଗଲା ଜଗତ। ଏଇଭଳି ନାଶ ଆସିଗଲେ ଯେଉଁ ଭାଇମାନେ ତମେ ଆଜି ତାଙ୍କୁ ବଞ୍ଚେଇକି ବାଇଟି ଦେଉଛ, ନାହିଁ ସେଠି ସେମାନେ ରହୁଥିଲେ, ସେଠି ଏଇ ବାଣ ଭିଡ଼ା ହେଉନଥିଲା। କାଲି ସକାଳେ ତମ ଘରେ ଯେଇଟା ଗୋଲିଆଟା ଗଡ଼ି ଗଡ଼ି ଯାଇ ପଶି ଯାଇଥାନ୍ତା, ତମେ ଆଗ ବାହାରିକି କହିଥାନ୍ତ ସେଠି ବାଣ ଭିଡ଼ା ହେଉଥିଲା, ଆଉ ସେଠିକାର ବାଣ ଆସିକି ଆମ ଘରେ ସେଠିକାର 1 ନମ୍ବର ବାଣ ଆସିକି ଆମ ଘରେ 2 ନମ୍ବର ବାଣ ହେଇକି ଢୋ ହେଇଗଲା 9 ତଳୁ 2। ଆରେ ପ୍ରଶାସନ ଜାଣୁନି, ତମେ ବି ସେଇଠି ଅଛ, ତମେ ଜାଣୁନ। ଆରେ 4ଟା ଜୀବନ ଗଲାଣି, ନାଶ ହେଇଗଲାଣି ଭୂଷୁଣ୍ଡିପୁରରେ, ତମେ କହୁଛ ନାହିଁ ଏଠି ସେମାନେ ରହୁଥିଲେ। ନା, ଯେପର୍ଯ୍ୟନ୍ତ ସତ୍ୟ ପ୍ରକାଶ ନ କରିଛ ନା, ଏଇଭଳି ଆଖିରେ ନାଶ ଦେଖିବ, ବଶ ଦେଖିପାରିବନି। ପ୍ରଶାସନ ସେ ଡିଜି ହୁଅନ୍ତୁ, ସେ ଫିଜି ହୁଅନ୍ତୁ, କି ସେ କଲେକ୍ଟର ହୁଅନ୍ତା, ଭାଇ ଆମର ସେଥିରେ କିଛି କଥା ନାହିଁ, ତାଙ୍କର ଦାୟିତ୍ୱ ହେଉଛି ଠିକ୍, ସେ ନିର୍ବାହ କରିବା ଦରକାର। କିନ୍ତୁ ଆଜି ଯଦି ଗୋଟେ ମନ୍ତ୍ରୀ MLA ଗୋଟେ କୌଣସି ଗୋଟେ ଫିତା କଟା ହେଇଥାନ୍ତା, ଢୋ ଢା ଫୁଟାଫୁଟି ହେଇଥାନ୍ତା, କିନ୍ତୁ ଗୋଟେ ଚେତନା ଆଜି ପର୍ଯ୍ୟନ୍ତ ଆଇଲେନି, ତଥାପି ଚେତି ଯାଇଛନ୍ତି। ନବ ଦାସଙ୍କୁ ଢୋ କଲା ଦିନଠୁ ଆଉ କୌଣସି ମନ୍ତ୍ରୀମାନେ ଆଉ ଢୋ କରିବେନି ତାଙ୍କ ରାଲିରେ, ଏଇଟା ବି ପ୍ରମାଣ ସେଦିନଠୁ ରହିଲା। ଆଉ ମୁଁ ବି ମଧ୍ୟ ମୋର ଗୋଟେ କାଗଜରେ ପୁରା ସିମ୍ବଲ ଦେଇକି ଗାର ମାରିକି ରଖିଛି। ସେଇଦିନଠୁ ଗଣନା ହେଉଛି ଯେ ଓଡ଼ିଶାରେ କେତେଟା କେଉଁ ଢୋରେ ନାଶ ଯିବ। ଆହୁରି ଗୋଟେ କଥା, ଯଦି ଖେଳ ବନ୍ଦ କରିବାର ଅଛି, ଆଗକୁ ବି ଅଛି ହୋଲି ଖେଳ, ଆଉ ସବୁଠୁ ବେଷ୍ଟ ଦିନ ହେଉଛି ଯେତିକ ଚୋରି ଡକାୟତି ରାହାଜାନୀ ମର୍ଡ଼ର ଭଲ ମନ୍ଦ ହୁଏ, ହୋଲି ଦିନ ବି ହେଇପାରେ। ହୋଲି ଦିନ ବି ଅନେକ ବାଡ଼ାବାଡ଼ି ହୁଏ, କି ରକ୍ତାକ୍ତ ହେଇଯାଆନ୍ତି, ଫଟାନ୍ତି। ଆପଣ ସ୍ୱଚକ୍ଷୁରେ ଦେଖିଲେ ମଧ୍ୟ କହିବେ, ହବ ଆଗକୁ କହିବେ ନାଇଁ ମ ତା ମୁଣ୍ଡରୁ ସେଟା କପାଳ ଫଟା ରଙ୍ଗରାଗ ବହୁଛି ନା, କିନ୍ତୁ ଏଇ ନେତ୍ର ଦେଖୁଥିବ ଠିକ୍ ତୁଣ୍ଡ କ'ଣ କହିବ,
ନାଇଁ ନାଇଁ ସେଟା ହୋଲି ରଙ୍ଗ ମରା ହେଇଛି, ପାଣି ଢାଳି ଦେଇଛି ତ ବହୁଛି ନା, ସେଇଟା ବି ରୁଧିର ଝଡ଼ୁଥିବ ରେ ଭାଇ। ଏଇଭଳି ଆସିବ ଆଗକୁ, କିନ୍ତୁ ଯେପର୍ଯ୍ୟନ୍ତ ସତ୍ୟ ପ୍ରକାଶ ନ କରୁଛ ନାଶ ଯିବ। ପାଠ ପଢ଼େଇଲା ବେଳେ କ'ଣ କରାହେଉଛି? ପ୍ରଥମେ ଆଗ କ'ଣ କରେ, କେଜିକିଆ 2 କେଜିଆ ବଟକରା ନା କ'ଣ କହନ୍ତି, ଛାଡ଼ ଆମେ ତ ଜାଣିନୁ ଆଉ। ସେଇଥିରୁ ପଢ଼ା ଆରମ୍ଭ କରିବ, ଇଂଲିଶ ମିଡ଼ିୟମକୁ ଯିବ। କିନ୍ତୁ ଯେତେବେଳେ ପିଲା ଡିଗ୍ରୀ ହାସଲ କରିଦେବ ନା, କହିବ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ଜୋଇଁ ଦରକାର, ସବୁ ଏଇଭଳି ହେବ। ହଁ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁଥିରେ ପଢ଼ା ଯାଉଥାଏ ଆଦ୍ୟ ପାଠରେ ପ୍ରାର୍ଥନା ପ୍ରଭୁଙ୍କୁ ଆରାଧ୍ୟ କରାଯାଏ। କ'ଣ ନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଅବଶ୍ୟ ସତ କହିବାଟା ଏତେ କଠିନ, ମରିବାକୁ ହିଁ ପଡ଼େ। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ତୁମେ ଏ ଶିକ୍ଷାଟାକୁ ଭୁଲିଯାଅ। ଇଂଲିଶ ମିଡ଼ିୟମରେ ପଢ଼ିଲେ, ପ୍ରାଇଭେଟ ମିଡ଼ିୟମରେ ପଢ଼ିଲ ସ୍କୁଲରେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯେଉଁଟା ପଢ଼ାଯାଉଥିଲା ତୁମର ବାଳୁତ ବେଳୁ, ସେ ଶିକ୍ଷାକୁ ଭୁଲିଯାଅ। ମିଥ୍ୟାର ଆଶ୍ରୟ ନେଉଛ, ମିଥ୍ୟା ହିଁ ନାଶ, ଆଉ କିଛି ନାହିଁ। ହଉ ଭାଇ, ନ୍ୟୁଜ୍ଟା ଦେଖିଲି, ଅସୁସ୍ଥତା ଭିତରେ ରହିଛି, ନ୍ୟୁଜ୍ଟା ଦେଖିଲି। ଭୂଷୁଣ୍ଡପୁର ଚିଲିକା ସାଇଟ୍ ଭୂଷୁଣ୍ଡପୁରରେ ବାଣ ବିସ୍ଫୋରଣରେ 4 ଜଣ ନିହତ, ଆଉ 4 ଜଣ କୁଆଡ଼େ ସେବାରେ ଆୟତ ହେଇକି ଅଛନ୍ତି 4 ଜଣ, ଆଉ 4 ଜଣ ନିହତ ହେଇଛନ୍ତି। ତେଣୁ ପ୍ରଶାସନ କାହାରି ପାଖରେ ଏ ବିଷୟରେ ଜଣା ନାହିଁ। ଆଉ କାଲି ଯେତେବେଳେ ଦୋଳ ମେଳଣ ହେଇଥାନ୍ତା, ମୁଖ୍ୟ ଅତିଥିମାନେ ଯାଇଥାନ୍ତେ, ସେଠି ଯେଉଁ ବାଣ ଫୁଟିଥାନ୍ତା ବା ନେଇଥାନ୍ତେ। ଆଜି ବା ନ ନେଇକି ଏ ମା ଫାଟିଗଲା, ବାଣ ନମ୍ବର 2 4 ଜଣଙ୍କୁ ନାଶ କରିଦେଲା। ସେଠି ବାଣ ନମ୍ବର 1 3 ଜଣଙ୍କୁ ନାଶ କରିଦେଇଥିଲା ଜଗତସିଂହପୁର ସାଇଟ୍ରେ। ଆଜି କ'ଣ କଲା ଭୂଷୁଣ୍ଡପୁରରେ ବାଣ ଭୁଷୁଡ଼ି ଦେଲା। ହଉ, ଯାହା ହେଉଛୁ, ସାଧାରଣ ଲୋକ ଅସାଧାରଣ ବାଣୀ ଆମେ କେବେ ଛାଡ଼ିବୁନି, ରଖିବୁ। ଯାହା ମନକୁ ଯାହା ଆସୁ, ଶୀଳ ହଉ ଅଶୀଳ ହଉ, ଯିଏ ଯେଉଁ ବାଟେ ବୁଝିବା କଥା ବୁଝ ଭାଇ। ମୁଣ୍ଡ କହିବ, ମାନେ ମୁଣ୍ଡରେ ଆଗ ଚେତନରେ ନେବୁ, ତୁଣ୍ଡରେ ଆମେ କହିବୁ। ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। ଏଇଟା ହେଉଛି ଆମର ଧର୍ମ। ଆଉ ଆମର ଧର୍ମ ବୋଲି ଆମେ କିଛି ନାହିଁ, ସତ ବାକ୍ୟ ଅଟେ ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ ଭିତରେ, ଏଇ ସଂସାର ଭିତରେ ମଣିଷ ସଦାବେଳେ ଚାଲୁଛି ମିଛ ମାୟା ସଂସାର ଭିତରେ। କିନ୍ତୁ ଭାଇମାନେ, ଗୋଟା ଦୁଃଖଦ ଘଟଣା ଘଟିଛି। କିନ୍ତୁ ଏଇ ଯେଉଁ ହାସ୍ୟାସ୍ପଦରେ ମୁଁ ଭିଡ଼ିଓଟି କରିଲି, ଏଇଟା କରିବା କାରଣ, ଯେଉଁ ସରକାରୀ କର୍ମଚାରୀମାନେ କହୁଛନ୍ତି ୟାର ତଦାରଖ କରୁଛୁ, ଏଠି କ'ଣ ହେଉଥିଲା ତୁମେ ଜାଣିନ, କିଛି ଜାଣୁନାହାନ୍ତି। କିଏ ରୋଡ଼ କେଉଁ ଛକ ଦେଇକି ଯାଉଛି, କେଉଁ ଗାଁରେ କ'ଣ ହେଉଛି, ପେଟ୍ରୋଲିଂ ହେଉଛି, ସବୁ ହେଉଛି, କେଉଁଠି ମଦ ବିକ୍ରି ହେଉଛି, ସବୁ ଜାଣୁଛନ୍ତି। ସେଠୁ ଯାଇକି ପକେଟ ଗରମ କରିଦେଇ ପଳେଇ ଆସୁଛନ୍ତି। ଏଇଟା ବି ପ୍ରମାଣ, ଭିଜୁଆଲ୍ ବି ବହୁତ ଅଛି। କିନ୍ତୁ ଏଠି ଯେତେବେଳେ ଗୋଟା ପରିବାର ଧ୍ୱଂସ ହେଇଯାଉଛି, ସେତେବେଳକୁ ଏମାନେ ଗାଣ୍ଡି ଖସେଇ ଦେଇକି ରହିବେ, କହିବେ ଆମେ ଏ ବିଷୟରେ କିଛି ଜାଣୁନାହୁଁ। କଥା କ'ଣ କହିବା, ଗାଁରେ ୱାର୍ଡ଼ ମେମ୍ବରଠୁ ଧରିକି ସରପଞ୍ଚ ସମିତି ସଭ୍ୟ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। କାହାର କେଉଁ ସାଇଜ ନଡ଼ିଆ, କାହାର କେତେ ଘର, କାହାର କେତେ ଗାଡ଼ି, କାହାର କେତେ ଘୋଡ଼ା, ସବୁ ହିସାବ ରଖୁଛନ୍ତି। କିଏ ବିଲକୁ ଗଲା ଝାଡ଼ା, କିଏ ପାଇଖାନାରେ ବସିଲା, ଏଗୁଡ଼ା ସବୁ ହିସାବ ରଖୁଛନ୍ତି। କିନ୍ତୁ ଏ ହିସାବଟା ହଠାତ୍ ତ ସେ ହେଲିକପ୍ଟରରୁ ଆସିଲେ ଭାରି, ସେଠି ଲ୍ୟାଣ୍ଡ କରିଦେଲେ। ଏଇ ଯେଉଁ ବାଣଟା ବିସ୍ଫୋରଣ ହେଲା, 2 ନମ୍ବର ବାଣ, ସେଇଟା ଆଉ କେହି ସେଠି ଲୋକାଲିଟିରେ ଜାଣିପାରିଲେନି। ଆଉ ପ୍ରଶାସନ କ'ଣ ଜାଣିବେ? ପ୍ରଶାସନ କହିବେ ଆମେ ତଦନ୍ତ କରିବୁ। ହଉ ଭାଇ, ଭିଡ଼ିଓଟା ଦେଖିଲି, ଦୁଃଖଦ କଥା ଏରାକ। ସବୁ ଜାଣିକି ଏରାକ ଖେଳ କରୁଛନ୍ତି। ଆଜି ଫାଟିଗଲା ବୋଲି ଆମେ ଜାଣିନୁ, ନ ଫାଟିଥିଲେ ବାଃ ବଢ଼ିଆ ଓଃ, କି ବାଣ ନମ୍ବର 2 କେଡ଼େ ଜୋରେ ଫୁଟିଲା ରେ।
ଭିଡ଼ିଓ ଦେଖିଏ ସାଧାରଣ ଲୋକର ଅସାଧାରଣ ବାଣୀ।